ହ୍ୟାଲୋ ପିଲାମାନେ, ଆଜି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ମଧ୍ୟରେ ବିଭାଜ୍ୟତାର ନିୟମ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ 2 ଦ୍ୱାରା ବିଭାଜ୍ୟତା ନିୟମ, 3 ଦ୍ୱାରା ବିଭାଜ୍ୟତା ନିୟମ, ସେହିପରି 4 ଦ୍ୱାରା, 5 ଦ୍ୱାରା ଓ 6 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ 8 ଦ୍ୱାରା ବିଭାଜ୍ୟତା ନିୟମ, 9 ଦ୍ୱାରା ବିଭାଜ୍ୟତା ନିୟମ, 10 ଓ 11 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ 8 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। 8 ଦ୍ୱାରା ଭାଗ କରିବା। 976, 808, 12,976, 15,809। ପିଲାମାନେ, ଏହି ଉଦାହରଣ ଗୁଡ଼ିକରେ ଆମେ କ'ଣ ଦେଖୁଛେ? 976 8 ଦ୍ୱାରା ବିଭାଜ୍ୟ, ଠିକ ସେହିଭଳି 808 12,976 ମଧ୍ୟ 8 ଦ୍ୱାରା ବିଭାଜ୍ୟ, କିନ୍ତୁ 15,809 8 ଦ୍ୱାରା ବିଭାଜ୍ୟ ନୁହେଁ। ପ୍ରଥମ ଭାଗ କ୍ରିୟାରେ 976 ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ତୃତୀୟ ଭାଗ କ୍ରିୟାରେ 12,976 ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ଶେଷ 3 ଅଙ୍କ 976 ରହିଛି। ଦେଖ ପିଲାମାନେ, ପ୍ରଥମ ଭାଗ କ୍ରିୟାରେ 976 8 ଦ୍ୱାରା ବିଭାଜ୍ୟ, ଠିକ ସେହିଭଳି ଯେତେବେଳେ ଶେଷ 3 ଅଙ୍କ ଏହି ସଂଖ୍ୟାରେ ଅଛି, ଏହି ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯଦି 1 ଅଙ୍କ, 2 ଅଙ୍କ ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବାକୁ ଆମେ ଚାହିଁଲେ, ଆମେ ସାଧାରଣ ଭାଗକ୍ରିୟା ବା ହରର ପ୍ରଣାଳୀ ଆମେ ଅବଲମ୍ବନ କରିବା। କିନ୍ତୁ 3 ଅଙ୍କ ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମକୁ 8 ଦ୍ୱାରା ବିଭାଜ୍ୟତା ନିୟମକୁ ପ୍ରୟୋଗ କରିବାକୁ ପଡିବ। 8 ଦ୍ୱାରା ବିଭାଜ୍ୟତା ନିୟମଟି ହେଲା, ଯେଉଁ 4 ଅଙ୍କ ବା ତା ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଉଦାହରଣ, 72,808, 25,424 ଆଦି। ଏହି ଶେଷ 3 ଅଙ୍କକୁ ଆମେ ଭାଗ କରିବା। ଯଦି ଶେଷ 3 ଅଙ୍କ 8 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି ମୂଳ ସଂଖ୍ୟାଟି ନିଶ୍ଚୟ 8 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ 9 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। କେତୋଟି ସଂଖ୍ୟାକୁ ବର୍ତ୍ତମାନ 9 ଦ୍ୱାରା ଭାଗ କରିବା? 18, 36, 46, 540, 5,212, ଏହିପରି ସଂଖ୍ୟା ଗୁଡ଼ିକୁ ଆମେ 9 ଦ୍ୱାରା ଭାଗ କରିବା। ପିଲାମାନେ, ଏହି ଉଦାହରଣ ଗୁଡ଼ିକରୁ ଆମେ କ'ଣ ଦେଖୁଛେ? 18, 36, 540 9 ଦ୍ୱାରା ବିଭାଜ୍ୟ ଅଟେ, କିନ୍ତୁ 46, 5,212 9 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଆମେ ଭାଗଶେଷ ଶୂନ ଥିବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। 18, 2 ଅଙ୍କ ଅଛି, 1 - 8 ସମାନ 9, ଠିକ ସେହିପରି 36, 3 - 6 9, 540। ଏଠାରେ 3 ଅଙ୍କ ଅଛି, ତେଣୁ 5 - 4 - 0 ସମାନ 9, ଠିକ ସେହିପରି ପିଲାମାନେ ଭାଗଶେଷ ଶୂନ ନଥିବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। 46, 2 ଅଙ୍କ ଅଛି, 4 - 6 ସମାନ 10, 5,212, ଏଠି 4 ଅଙ୍କ ଅଛି, 5 - 2 - 1 - 2 ସମାନ 10। ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ? ଏହି ସଂଖ୍ୟା ଗୁଡ଼ିକ 9 ର ଏକ ଗୁଣିତକ ଅଟେ, 9 ଦ୍ୱାରା ବିଭାଜ୍ୟ ଅଟେ, କିନ୍ତୁ ଭାଗଶେଷ ଶୂନ ନଥିବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, ଅର୍ଥାତ୍ 9 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ 9 ଦ୍ୱାରା ବିଭାଜ୍ୟତା ନିୟମଟି କ'ଣ? ତେବେ 9 ଦ୍ୱାରା ବିଭାଜ୍ୟତା ନିୟମଟି ହେଲା,
ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କମାନଙ୍କର ସମଷ୍ଟି ଯଦି ନ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ନ ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ ସ୍ୱରୂପ ନ ଅଠର ସତେଇଶ ଛତିଶ ପଇଁଚାଳିଶ ପାଞ୍ଚଶହ ଚାଳିଶ ପାଞ୍ଚ ହଜାର ଦୁଇଶହ ଏଗାର ଆଦି। ପିଲାମାନେ ଏହି ସଂଖ୍ୟାର ଅଙ୍କ ଗୁଡ଼ିକର ଯଦି ସମଷ୍ଟି ଆମେ ନିରୂପଣ କରିବା, ତେବେ ନିଶ୍ଚୟ ଏହା ନ ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ ବର୍ତ୍ତମାନ ଆମେ ଦଶ ଦ୍ୱାରା ବିଭାଜ୍ୟତା ନିୟମଟିକୁ ମନେ ରଖିବା। ଏହା ଅତି ସହଜ, ତୁମେମାନେ ଜାଣିଛ। ଦଶ ଦ୍ୱାରା ବିଭାଜ୍ୟତା ନିୟମଟି ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ ଶୂନ ହୋଇଥାଏ, ସେହି ସଂଖ୍ୟାଟି ଦଶ ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ ସ୍ୱରୂପ ପଚାଶ ସାତଶହ ଦଶ ଆଠ ହଜାର ଆଠଶହ ତିରିଶ ଆଦି। ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ଯଦି ଏକକ ଅଙ୍କ ଶୂନ ହୋଇଥାଏ, ତେବେ ସେହି ସଂଖ୍ୟାଟି ନିଶ୍ଚୟ ଦଶ ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ ବର୍ତ୍ତମାନ ଆମେ ଏଗାର ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଗୋଟିଏ ସଂଖ୍ୟା ଲେଖି ନେଉଛି, ଶହେ ଏକୋଇଶ। ଏହି ସଂଖ୍ୟାର ଡାହାଣ ପଟୁ ବାମ ଆଡ଼କୁ ଆମେ ଗୋଟିଏ ସଂଖ୍ୟା ଛାଡ଼ି ଗୋଲ ବୁଲାଇବା। ଅର୍ଥାତ୍ ମୁଁ ଏକକ ଅଙ୍କଟିକୁ ଗୋଲ ବୁଲାଇଲି, ଦଶକ ଅଙ୍କ ଛାଡ଼ି ଶତକ ଅଙ୍କଟିକୁ ଗୋଲ ବୁଲାଇବା। ବର୍ତ୍ତମାନ ଆମେ ଗୋଲ ବୁଲାଇଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କରିବା, ଓ ଗୋଲ ବୁଲା ଯାଇନଥିବା ସଂଖ୍ୟାଟି ମାତ୍ର ଗୋଟିଏ ଅଛି, ଯଦି ଅଧିକ ଥାଆନ୍ତା ସେମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ଏକ ମିଶାଣ ଏକ ସମାନ ଦୁଇ। ଠିକ ସେହିପରି ଗୋଲ ବୁଲାଏନି, ସଂଖ୍ୟାଟି ହେଲା ଦୁଇ। ବର୍ତ୍ତମାନ ଏହି ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିବା, ଦୁଇ ବିୟୋଗ ଦୁଇ ସମାନ ଶୂନ। ଅନ୍ୟ ଏକ ଉଦାହରଣକୁ ଦେଖିବା ଆମେ, ପଞ୍ଚାଅଶୀ ହଜାର ଛଅଶହ ଅଣାଅଶୀ। ଏଠି ମଧ୍ୟ ପିଲାମାନେ ଡାହାଣରୁ ବାମ ଆଡ଼କୁ ଗୋଟିଏ ଗୋଟିଏ ଅଙ୍କ ଛାଡ଼ି ଆମେ ଗୋଲ ବୁଲାଇବା। ପ୍ରଥମେ ଆମେ ଏକକ ଅଙ୍କକୁ ଗୋଲ ବୁଲାଇବା, ଦଶକ ଅଙ୍କକୁ ଛାଡ଼ି ଶତକ ଅଙ୍କକୁ ଗୋଲ ବୁଲାଇବା, ହଜାରେ ଅଙ୍କକୁ ଛାଡ଼ି ଅୟୁତ ଅଙ୍କକୁ ଗୋଲ ବୁଲାଇବା। ବର୍ତ୍ତମାନ ଆମେ ଗୋଲ ବୁଲାଯାଇଥିବା ଅଙ୍କ ଗୁଡ଼ିକର ସମଷ୍ଟି ଆମେ ନିରୂପଣ କରିବା। ଆଠ ମିଶାଣ ଛଅ ମିଶାଣ ନଅ ସମାନ ତେଇଶ। ଠିକ ସେହିପରି ଗୋଲ ବୁଲା ଯାଇନଥିବା ଅଙ୍କମାନଙ୍କର ସମଷ୍ଟି ଆମେ ନିରୂପଣ କରିବା। ପାଞ୍ଚ ମିଶାଣ ସାତ ସମାନ ବାର। ବର୍ତ୍ତମାନ ଆମେ ଏହି ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିବା, ତେଇଶ ବିୟୋଗ ବାର, ଆମେ ପାଇଲେ ଏଗାର। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଆମେ ଦେଖିଲେ, ଏଠି ଶୂନ ଓ ଏଠି ଏଗାର। ଶୂନ ଏଗାର ଏଗାର ଦ୍ୱାରା ବିଭାଜ୍ୟ ଅଟେ, ଓ ଏଗାର ମଧ୍ୟ ଏଗାର ଏକ ଗୁଣିତକ ଅଟେ। ତେବେ ମୂଳ ସଂଖ୍ୟା ଗୁଡ଼ିକ ମଧ୍ୟ ଏଗାର ଦ୍ୱାରା ବିଭାଜ୍ୟ। ତେବେ ପିଲାମାନେ ଏଗାର ଦ୍ୱାରା ବିଭାଜ୍ୟତା ନିୟମଟିକୁ ଆମେ ମନେ ରଖିବା। ଏଗାର ଦ୍ୱାରା ବିଭାଜ୍ୟତା ନିୟମ, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଶୂନ ବା ଏଗାର ଏକ ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା ଏଗାର ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ ଶହେ ଏକୋଇଶ ତିନିଶହ ଆଠ ଏକ ହଜାର ତିନିଶହ ଏକତିରିଶ ଏକଷଠି ହଜାର ଆଠଶହ ନଅ ଦୁଇ ଲକ୍ଷ ଏକାବନ ହଜାର ଶହେ ତିରିଶ। ପିଲାମାନେ ତିନିଶହ ଆଠକୁ ଦେଖ, ଏଠି ଅଯୁଗ୍ମ ସ୍ଥାନରେ ଅଛି ଆଠ ଓ ତିନି। ଆଠ ତିନିର ସମଷ୍ଟି ଏଗାର ଓ ଯୁଗ୍ମ ସ୍ଥାନର ଅଙ୍କଟି ହେଲା ଶୂନ। ଏଗାର ଓ ଶୂନର ପାର୍ଥକ୍ୟ ହେଲା ଏଗାର। ଠିକ ସେହିପରି ଏକଷଠି ହଜାର ଆଠଶହ ନଅ ସଂଖ୍ୟାରେ ଦେଖ, ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ହେଲେ ଛଅ ଆଠ ଓ ନଅ। ଏଗୁଡ଼ିକର ସମଷ୍ଟି ହେଲା ତେଇଶ ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି ହେଲା ଏକ ଓ ଶୂନ। ଏଠି ଆମେ ପୂର୍ବ ଦୁଇ ଘରୁ ମିଳିଥିବା ଫଳର ପାର୍ଥକ୍ୟ, ଅର୍ଥାତ୍ ତେଇଶ ଫେଡ଼ାଣ ଏକ ସମାନ ବାଇଶ,
ଏଠି ଆମେ କଣ ଅନୁଧ୍ୟାନ କଲେ, ପୂର୍ବ ଦୁଇ ଘରେ ମିଳିଥିବା ଫଳର ପାର୍ଥକ୍ୟ ଶୂନ କିମ୍ବା ଏଗାର ଏକ ଗୁଣିତକ ଅଟେ, ଅର୍ଥାତ୍ ମୂଳ ସଂଖ୍ୟା ଗୁଡିକ ମଧ୍ୟ ଏଗାର ଦ୍ଵାରା ବିଭାଜ୍ୟ ଅଟେ। ଆଜି ଆମେ ପିଲେ କଣ ଶିଖିଲେ, ଆଠ ନହ ଦଶ ଓ ଏଗାର ଦ୍ଵାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କଲେ। ଆଜି ପାଇଁ ଏତିକି, ବାଏ।